କିଏ କହିଲା ଆମେ ଓଡ଼ିଆ ପଛରେ ଅଛୁ? କିଏ କହିଲା ଆମେ ଓଡ଼ିଆ ଖରାପ ଲୋକ ବୋଲି, ଆମ ଓଡ଼ିଶା ଖରାପ ବୋଲି? ଜୁନ୍ 2 ତାରିଖରେ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଲା ବାଲେଶ୍ୱରରେ, ବିନା ମେସେଜରେ, ବିନା ଫୋନରେ, ବିନା କଣ୍ଟାକ୍ଟରେ, ବିନା ଖବରରେ ସମସ୍ତେ ଓଡ଼ିଶାବାସୀ ସବୁ ଜିଲ୍ଲାରୁ, ସବୁ ଡିଷ୍ଟ୍ରିକ୍ଟରୁ ଆଗେଇ ଆସିଥିଲେ ବ୍ଲଡ଼ ଡୋନେଟ୍ କରିବା ପାଇଁ। କିଏ କହୁଛି ଆମ ଓଡ଼ିଶା ପଛରେ ଅଛି? ଆମ ଓଡ଼ିଆ ସବୁଠୁ ବଢ଼ିଆ। ସବୁ ୟୁନିଟିରେ, ସବୁ ବିପଦ ଆପଦରେ ଏକଜୁଟ ହୁଅନ୍ତି ଆମ ଓଡ଼ିଶାବାସୀ। ଜଗନ୍ନାଥ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଯେଉଁ ଭାଇମାନେ ବ୍ଲଡ଼ ଡୋନେଟ୍ କରିଛନ୍ତି, ଭାଇ ଭଉଣୀମାନେ, ତାଙ୍କୁ ଭଗବାନ ତାଙ୍କର ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ଜୀବନ ସୁଖମୟ ହେଉ। ଆଉ ଯେଉଁମାନେ ଆହତରେ ଅଛନ୍ତି, ମୁଁ ଭଗବାନ ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଜୀବନ ସୁଖମୟ ହେଉ, ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ଆଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ଆଉ ତାଙ୍କ ଆତ୍ମାର ସଦ୍ଗତି ପ୍ରାର୍ଥନା ପାଇଁ ମୁଁ ଜଗନ୍ନାଥ ମହାପ୍ରଭୁ ପ୍ରାର୍ଥନା କରୁଛି। ଆମେ ଓଡ଼ିଆ, ଆମେ ସବୁଠୁ ବଢ଼ିଆ, ସେଥିପାଇଁ ଆମେ ଓଡ଼ିଆ। ହଳଦୀ ଚନ୍ଦନ ଓଡ଼ିଶା ଭବନ। ମୁଁ ସବୁବେଳେ କୁହେ, ହାଇଦ୍ରାବାଦରେ ହଉ, ଓଡ଼ିଶାର ହଉ, ଆମେ ଓଡ଼ିଶା, ହଳଦୀ ଚନ୍ଦନ ଓଡ଼ିଶା ଭବନ। ଆମେ ଓଡ଼ିଆ ସବୁଠୁ ବଢ଼ିଆ। କିଏ କହୁଛି ଆମେ ଓଡ଼ିଆ ଭଲ ନୁହଁ, ଆମେ ପଛରେ ଅଛୁ? ଏବେ ବି ଦେଖ, କେତେ ଓଡ଼ିଶାବାସୀ ବିନା ନିମନ୍ତ୍ରଣ, ବିନା ଫୋନରେ, ବିନା କଣ୍ଟାକ୍ଟରେ ଆଗେଇ ଆସିଥିଲେ ବ୍ଲଡ଼ ଡୋନେସନ୍ କରିବା ପାଇଁ। ଏଇଠୁ କ'ଣ ପ୍ରମାଣ ହେଉନି ଆମେ ଓଡ଼ିଶାବାସୀ କେତେ ନିସ୍ୱାର୍ଥପର, କେତେ ସମାଜସେବୀ? ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରି ଚ୍ୟାନେଲ୍। ଜୟ ଜଗନ୍ନାଥ।